ଆମର ବିଶେଷ ଆଲୋଚନା ମତକୁ ସ୍ୱାଗତ କରୁଛି ମୁଚିନ୍ମୟୀ। ମତରେ ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ଶୀତ କାକରରେ ଜୀବନ। ଖୋଲା ଆକାଶ ତଳେ ରହିଛନ୍ତି ବସ୍ତି ବାସିନ୍ଦା। ଉଚ୍ଛେଦ ପରେ ବିଏମ୍ସି ସେମାନଙ୍କୁ ଭୁଲି ଯାଇଛି। ଜାଡ଼ ଶୀତରେ ରାସ୍ତା ଉପରେ ଏକାଧିକ ପରିବାର ବସିଛନ୍ତି। ଏ ଦୃଶ୍ୟ ବ୍ରହ୍ମପୁରରୁ ଆସୁଛି ଯେ ବସ୍ତି ଉଚ୍ଛେଦ କରି ଘର ଭାଙ୍ଗିଦେବା ପରେ ଲୋକଙ୍କ କଥା ପ୍ରଶାସନ ଭୁଲି ଯାଇଛି। ଲାଞ୍ଜିପଲ୍ଲି ଗୌଡ଼ବନ୍ଧ ସାହିର ବିସ୍ଥାପିତଙ୍କ ଦୁଃଖ ପ୍ରଶାସନ ବୁଝୁନଥିବା ଅଭିଯୋଗ ହୋଇଛି। ଜାଡ଼ ଶୀତରେ ରାସ୍ତା ଉପରେ ପଡ଼ି ରହିଛନ୍ତି ବ୍ରହ୍ମପୁର ଲାଞ୍ଜିପଲ୍ଲି ଗୌଡ଼ବନ୍ଧ ସାହିର ଏକାଧିକ ପରିବାର। ବିଏମ୍ସି ବସ୍ତି ଉଚ୍ଛେଦ କରି ସେମାନଙ୍କ ଘର ଭାଙ୍ଗିଛି, ଯାହାକୁ ପ୍ରତିବାଦ କରିବାରୁ ବସ୍ତି ବାସିନ୍ଦାଙ୍କ ଉପରେ ଲାଠିମାଡ଼ର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନ ବିଜେପିର ଗୋଟିଏ ଟିମ୍ ମଧ୍ୟ ବସ୍ତି ବାସିନ୍ଦାଙ୍କୁ ଭେଟିଛି। ବସ୍ତି ବାସିନ୍ଦା ବର୍ତ୍ତମାନ ପ୍ରତିବାଦରେ ବସିଛନ୍ତି ଯେ ସେମାନେ କୁଆଡ଼େ ଯିବେ, କାରଣ ବିନା ଆଲୋଚନାରେ ସେମାନଙ୍କ ଘର ଭାଙ୍ଗି ଦିଆଯାଇଛି। ସେମାନଙ୍କୁ ସମୟ ଦିଆଯାଇନଥିଲା, ଯେତେବେଳେ ସେମାନେ କହିଥିଲେ ଯେ ଆମକୁ ଟିକେ ସମୟ ଦିଅନ୍ତୁ, ଆମେ ଆସବାବପତ୍ର ବାହାରକୁ ନେଇଯିବୁ, କିନ୍ତୁ ସେତକ ମଧ୍ୟ କରାଯାଇନଥିଲା। ତାଙ୍କ ଘରକୁ ଜୋର ଜବରଦସ୍ତ ଭଙ୍ଗା ଯାଇଥିଲା, ଯାହାଫଳରେ ସେମାନେ ଇଟା ପଥର ଫିଙ୍ଗିଥିଲେ ପୋଲିସ ପ୍ରଶାସନକୁ ଏବଂ ତାପରେ ଲାଠି ଚାର୍ଜ କରିଥିଲା ପୋଲିସ ପ୍ରଶାସନ, ଯାହାଫଳରେ ଗତକାଲି ରାତିରେ ପୁରା ତମାମ ବସ୍ତି ବାସିନ୍ଦା ଶୀତ କାକରରେ ରାସ୍ତା ଉପରେ ହିଁ ବସି ରହିଛନ୍ତି। ସାଙ୍ଗରେ କୁନି କୁନି ପିଲା ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ କିଛି ଖାଇନାହାନ୍ତି, ଘର ନାହିଁ, ଯିବେ କୁଆଡ଼େ, କେଉଁଠି ରହିବେ, ଇଏ ହେଉଛି ସବୁଠୁ ବଡ଼ ଚିନ୍ତା। ସେମାନଙ୍କ କହିବା କଥା, ଯଦି ଆମକୁ ବିସ୍ଥାପିତ ଯଦି ଏଠି ଉଚ୍ଛେଦ କରାଯାଉଛି ତାହେଲେ ଆମକୁ ଥଇଥାନ କରାଯାଉ, ଥଇଥାନ କରିବା ପରେ ହିଁ ଆମକୁ ଏଠୁ ଆମେ ଏମାନେ ଯିବୁ, କିନ୍ତୁ ବିନା ଥଇଥାନରେ ଏମାନେ ଯିବେ କୁଆଡ଼େ, ଯେଉଁଥିପାଇଁ କି ସେମାନଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ ପାଲଟିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ପୀତାମ୍ବରଙ୍କ ପାଖକୁ ଯିବା, ପୁରା ଦୃଶ୍ୟ ଦେଖିବା। ପୂର୍ବ ବୁଲେଟିନ୍ରେ ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ, ପୀତାମ୍ବର ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ। ଲୋକମାନେ ଅଭିଯୋଗ ଆଣୁଥିଲେ ଯେ କିଭଳି ସେମାନଙ୍କ ଉପରେ ମାଡ଼ ହୋଇଥିଲା। ବର୍ତ୍ତମାନ ପୀତାମ୍ବରଙ୍କ ପାଖକୁ ଫେରିବି। ପୀତାମ୍ବର, ବର୍ତ୍ତମାନ ଯେଉଁଠି ଏମାନେ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନରେ ବସିଛନ୍ତି ବସ୍ତି ବାସିନ୍ଦା, କେହି ଏମାନଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ଆସିଲେଣି ନା ନାହିଁ? ଦେଖନ୍ତୁ ଚିନ୍ମୟୀ, ପୂର୍ବରୁ ମୁଁ ଯେମିତି ଅପଡେଟ୍ ଦେଉଥିଲି ଯେ ବିଜେପିର ଜିଲ୍ଲାସ୍ତରୀୟ ଗୋଟିଏ ଟିମ୍ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କିଛି ସମୟ ପୂର୍ବରୁ ମହିଳା ମୋର୍ଚ୍ଚା ମଧ୍ୟ ଆସିକି ପହଞ୍ଚିଛନ୍ତି। ଏହି ବସ୍ତିର ସମ୍ପୂର୍ଣ୍ଣ ଭାବେ ଶେଷ ଆଡ଼କୁ ମହିଳା ମୋର୍ଚ୍ଚା ଯାଇକି ଦେଖୁଛନ୍ତି କେଉଁଠି ପୋଖରୀ ହୁଡ଼ା ଅଛି, କାହିଁକି ଏହି ବସ୍ତିକୁ ଉଚ୍ଛେଦ କରାଗଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ଆପଣଙ୍କୁ ପୁରା ଚିତ୍ର ଦେଖାଉଛୁ, ଯେଉଁଠି ପୋଖରୀ ଟିକେ ଦୂରରେ ଅଛି, ଏନ୍ଜିଟିର ଯଦିଓ ପରମିସନ୍ ଆଣିଛି ବୋଲି ବିଏମ୍ସି ଯେଉଁଭଳି ଭାବରେ ଯୁକ୍ତି ବାଢ଼ୁଛି, କିନ୍ତୁ ଲୋକମାନଙ୍କୁ ଯଥେଷ୍ଟ ସମୟ କାହିଁକି ଦିଆଗଲାନି? ଯେଉଁ ତିନି ଥର ନୋଟିସ୍ ଦିଆଗଲା ଗତକାଲି, ସେମାନେ ଯେତେବେଳେ ଆସିଲେ ବସ୍ତି ଭାଙ୍ଗିବା ପାଇଁ, ସେଇ ବସ୍ତି ଭାଙ୍ଗିବା ପାଇଁ ଆସିବା ଫଳରେ ସେମାନେ ଗୋଟାଏ ଘଣ୍ଟାଏ ମଧ୍ୟ ସମୟ ମାଗିଲେ ଯେ ଗୋଟାଏ ଘଣ୍ଟାଏ ସମୟ ଦିଅନ୍ତୁ, ତା ପରବର୍ତ୍ତୀ ସମୟରେ ଆମେ ଆମର ଆସବାବପତ୍ର ଅନ୍ତତଃ ପରିବର୍ତ୍ତନ କରିବୁ ବା ସ୍ଥାନାନ୍ତରଣ କରିବୁ, କିନ୍ତୁ ସେତିକି ବି ସମୟ ଦିଆଗଲାନି। ଏବଂ ସମୟ ନଦେବା ଫଳରେ ଯାହାଦ୍ୱାରା କି ଘରେ ସମ୍ପୂର୍ଣ୍ଣ ଭାବେ ଆସବାବପତ୍ର ଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଘରକୁ ଗୋଟିଏ ପରେ ଗୋଟିଏ ଘରକୁ ମାଟିରେ ମିଶାଇ ଦିଆଗଲା, ଯାହାର ପ୍ରତିବାଦ କଲେ ବିରୋଧ କଲେ ଢେଲା ପଥର ମାଡ଼ ହେଲା ଏବଂ ତାପରେ ଲାଠି ଚାର୍ଜ ହେଲା। ଆଉ ଲାଠି ଚାର୍ଜ ଏମିତି ହୋଇଛି ଯେଉଁଭଳି ଭାବରେ ମହିଳା ପୁରୁଷ ସେମିତି କିଛି ନୁହଁ, ପ୍ରତ୍ୟେକଟି ଲୋକଙ୍କୁ ଲାଠି ପ୍ରହାର ମଧ୍ୟ ବାଜିଛି ଏବଂ ଯେଉଁଭଳି ଭାବରେ କିଛି ଲୋକଙ୍କୁ ମଧ୍ୟ ଏକାଧିକ ଲାଠି ପ୍ରହାର ହୋଇଛି, ଯାହା ଆମେ ଚିତ୍ର ମଧ୍ୟ ଦେଖାଇଛୁ। ଆମେ ଆଲୋଚନା କରିବା ସେହି ଭଙ୍ଗା ଦଦରା ଘର ଆଗରେ ସେମାନଙ୍କର ଆସବାବପତ୍ର, ସେମାନଙ୍କର ସ୍ମୃତିକୁ ସାଉଁଟୁଛନ୍ତି ସେହି ମହିଳାମାନେ, ଆମେ ଆଲୋଚନା କରିବା। ମା, ଆପଣଙ୍କ ଘର ବି ଭାଙ୍ଗିଛି? ଆଚ୍ଛା, କ'ଣ କେମିତି କ'ଣ କହିକି ଭାଙ୍ଗିଲେ? ଆମେ କହିଲୁ ଆଜ୍ଞା ଟିକେ ରୁହ, ଆମେ ସବୁ ଜିନିଷପତ୍ର କାଢ଼ିଦେବୁ, ତମେ ଯାହା କରିବ କରିବା ଆଉ ଆଉ ଆମେ ନ କାଢ଼ୁନୁ। ତାଙ୍କ ଦୁଇଜଣ ଆମକୁ ଆଡ଼େଇକିରି ତାଙ୍କ ଗାଡ଼ି ନଗେଇଦେଲେ, ଆମର ମଣିଷ ମଡ଼େଇ ହେଇଗଲା, ରୁହ ରୁହ ବେଲା ଆଉ ରହିଲେନି, ନ ରହିଲା ଆଉ ସେ ମଣିଷକୁ ଆମେ ଧରିକି ଗଲା ଆଉ ଆମକୁ ସମସ୍ତେ ବାଡ଼େଇଲେ। ପୋଲିସ ଆସିଥିଲେ ପ୍ରାୟ ଭାଇନା? ଆସିଲେ ତିନି ଚାରିଟା ଗାଡ଼ି ଆସିଲେ, ମାଇନା ପୋଲିସ ପିଟିନନ୍ତି, ଅନ୍ଧ୍ର ପୋଲିସ ପିଟନ୍ତି। ଓକେ, ଅନ୍ୟ ଜଣଙ୍କର ପ୍ରତିକ୍ରିୟା ନେବା। ମା, ଯେତେବେଳେ ଏମିତି ମାଡ଼ ହେଲା ସେତେବେଳେ ଆପଣ କହିଥିବେ କାହିଁକି ବାଡ଼ଉଛନ୍ତି, ଆମେ ପ୍ରତିରୋଧ କଲେ ଆପଣ ଏମିତି କାହିଁକି ବାଡ଼େଇବେ ବୋଲି? ଆଜ୍ଞା, ଆମ କଥା କହିବାକୁ ଗଲେ ଚାନ୍ସ ଦେଲେନି ଆଜ୍ଞା, ଆମେ ଆହୁରି ତାଟକା ଛାନିଆ ହେଇଗଲୁ ସେ ମାଡ଼ ଦେଖିକିରି, ମାନେ ଏମିତି ମାଡ଼ ଯେ ହେ ଭଗବାନ ଆଉ କୁହନି। ଆମେ ସେ ପେସେଣ୍ଟ ନା ଧରି ପାରୁଛୁ ନା ଛାଡ଼ି ପାରୁଛୁ ନା ସେ ମାଡ଼ ଆଉ ଖାଇପାରୁଛୁ, ପୁରା ଏମିତି ମାଡ଼ ଯେ ଆଉ କହିବନି। ଆମର ପୁଅ ପିଲାନେ କ'ଣ ନଟାରେ କ'ଣ କଣ୍ଟାରେ କ'ଣ କାଦରେ
ପୁରା ପଶିଲା ହେଲେ ବି ସେ ପଲିସି ଛାଡ଼ିଲାନି। ଯେତେବେଳେ ଆପଣଙ୍କୁ ମାଡ଼ ହେଲା ସେତେବେଳେ ଆପଣଙ୍କର ମଧ୍ୟ ଅସନ୍ତୋଷ ଥିଲା, କିଏ ଢେଲା ମାଡ଼ କଲା କ'ଣ ତାକୁ ନେଇକି ପ୍ରଶ୍ନ ଉଠିଲା, ଏସବୁ ଭିତରେ ଆପଣଙ୍କ ଘରକୁ ହଠାତ୍ ଆସିକି ସେମାନେ କାହିଁକି ଭାଙ୍ଗିଲେ? ଆପଣ ତ ସମୟ ମାଗିଥିଲେ ନା ବିଏମ୍ସି? ହଁ ଆଜ୍ଞା, ଆମେ ସମୟ ମାଗିଲୁ, ଟାଇମ୍ ମାଗିଲୁ। ଆମେ କହିଲୁ ଆଜ୍ଞା ଆମକୁ ଗୋଟେ ଅଧଘଣ୍ଟା ହେଲେ ସମୟ ଦିଅ, ଆମେ ସାମାନ ପତ୍ର କାଢ଼ିବୁ, ଆମର ପିଲା ଛୁଆମାନେ ଅଛନ୍ତି, ଆମ ପିଲା ଛୁଆମାନଙ୍କୁ ତଡ଼େଇକି ରଖିବୁ, ଆମ ସାମାନ ପତ୍ର କାଢ଼ିବୁ ବେଲେ ହେଲେ ତାଙ୍କେ ଶୁଣିଲେନି। ମେଡ଼୍ରେ ଗାଡ଼ି ନଗେଇଦେଲେ, ଡଜର ନଗେଇ ଦେଇକିରି ଆମ ପିଲାମାନେ ଯେତେବେଳେ ଅବସ୍ଥା ହେଲେଣି, ଯେତେବେଳେ ଟାଇମ୍ ମାଗିଲେ ହେଲେ ତାଙ୍କେ ଦେଲେନି ଟାଇମ୍। ନ ଦେଲାକୁ ଆମେ କହିଲୁ ଯେ ଆଜ୍ଞା ଘଣ୍ଟାଟି ହେଲେ ରୁହ ବେଲା ହେଲେ, ତାଙ୍କ ମାନେ ନାଇଁ ଆଜ୍ଞା ବେଲେ, ନାଇଁ ବେଲା ସମୟରେ, ନାଇଁ ବେଲା ସମୟରେ ତାଙ୍କ ଡଜର ନଗେଇଲେ। ଆମେ ମଣିଷକୁ ଧରିକି ସିଆଡ଼େ ଆସିଲା ବେଳକୁ ଆମର ପୁଅ ପିଲାମାନେ ଅଧେ ମାଡ଼ ହେଇଗଲେ, ମାଡ଼ ହେଇଗଲା ସକାଶରୁ ଆମେ ବି ହେଲେ ମଣିଷ ଧରିକିରି ଯିବୁ ନା ମାଡ଼ ଆମର ପିଲାମାନେ ଖାଉଛନ୍ତି ବୋଲି ଦେଖୁ ଆଜ୍ଞା, ଦେଖୁ ଦେଖୁ ଆମ ପିଲାମାନେ ଯେତେବେଳେ 108 ଗାଡ଼ି ଫୋନ୍ କରୁ କରୁ ହେଲେ ହେଲେ ପୋଲିସ ଏନେ ବାଡ଼େଇଦେଲେ, ପୋଲିସ ଏନେ ବାଡ଼ିଲେ। ଝିଅ ଜଣଙ୍କୁ ଏମିତି ମାଡ଼ ବାଜିଥିବ? ଆମ ମାଡ଼ ବାଜିବାରେ ଆଜ୍ଞା 40-50 ଲୋକକୁ ହେଇଛି, ଝିଅ ପିଲାକୁ ପୁଅ ପିଲାକୁ ସମସ୍ତେ ମାଡ଼ ହେଇଛି, କାହାକୁ ହେଇଛି କାହାକୁ ହେଇନି ବୋଲି ନାହିଁ, କାହାକୁ ବାଡ଼ି କାହାକୁ ଦୁଇ ବାଡ଼ି କାହାକୁ ତିନି ବାଡ଼ି କାହାକୁ ଚାରି ବାଡ଼ି ସମସ୍ତେ ବାଜିଛି ଆଜ୍ଞା, ମୋତେ ବି ବାଜିଛି ମୋର ନୁଣ ଫାଟିକି ରହିଛି, ମୋତେ ବି ବାଜିଛି। କ'ଣ ମାରିଦେଲୁ ବୋଲିକି ଆମ ପୁଅ ଯେତେବେଳେ ମାଡ଼ ହେଲା, ଆମ ପୁତ୍ରଟା ମାଡ଼ ହେଲା ଆଜ୍ଞା, ମୁଁ କହିଲି କ'ଣ ଆଜ୍ଞା ମେଲା ପୋଲିସ ମାନେ ମେଲେ ଆଜ୍ଞା, ତ ପୁଅ କୁଆଡ଼େ ଭାଇ ବୋଲି କହିଲେ କି ଆମେ କ'ଣ ଖେନାରେ ନାଇଁ ଦେଉ ବୋଲିକି ତୁ କ'ଣ ପୁଅ ବୋଲି କହିଦେଉଛୁ? ହେଲେ ଅସନ୍ତୋଷ ତ ଶୁଣୁଥିଲେ, ମୁଁ ଆପଣଙ୍କୁ ଦେଖାଉଛି ଯେ ମହିଳା ମୋର୍ଚ୍ଚାର ଟିମ୍ ଯେଉଁ ଆସିଛନ୍ତି ବିଜେପି ପକ୍ଷରୁ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍ ଆପଣଙ୍କ ପ୍ରତିକ୍ରିୟା ନେବି, ଆପଣ କିଛି ସମୟ ପୂର୍ବରୁ ପୁରା ଦେଖୁଥିଲେ ବସ୍ତିକୁ, ଆପଣଙ୍କର ଜିଲ୍ଲା ସଭାପତି ମଧ୍ୟ ଆସିଥିଲେ କିଛି ସମୟ ପୂର୍ବରୁ, କେମିତି ଦେଖୁଛନ୍ତି ଯେତେବେଳେ ଜଣେ ଆସୁଛି ଏମାନେ ସମୟ ମାଗୁଛନ୍ତି ବସ୍ତି ଉଚ୍ଛେଦ କରିବା ପାଇଁ, ହଠାତ୍ ସେ ଢେଲା ପଥର ମାଡ଼ ହେଉଛି, ତାପରେ ଲାଠି ଚାର୍ଜ ହେଉଛି? ଦେଖନ୍ତୁ ବହୁତ ଦୁଃଖର ବିଷୟ, ଆଜି ଯେଉଁ ଏଇ ପ୍ରକାର ଯେଉଁ ବିଏମ୍ସି ଷ୍ଟାଫ୍ କରୁଛନ୍ତି ସେଇଟା କରିବା କଥା ନଥିଲା, ତାଙ୍କୁ ଯେତେବେଳେ ସମୟ ଦେଇଥିଲେ ଆଉ ଗୋଟେ ଘଣ୍ଟାରେ ଦୁଇ ଘଣ୍ଟା ଯଦି ହେଇଥିଲେ ବିଏମ୍ସି ଷ୍ଟାଫ୍ର କ'ଣ ବିଗିଡ଼ି ଯାଇଥାନ୍ତା ଆଜ୍ଞା। ଏବେ ତାଙ୍କୁ 40-42 ବନ୍ଧ ପାଇଁ ସେମାନଙ୍କୁ ଦାୟିତ୍ୱ ଦିଆହେଇଛି ବନ୍ଧ ଉଚ୍ଛେଦ କରିବା ପାଇଁ, ଏବେ ବରହମପୁରରେ କେତେଟା ବନ୍ଧ ସେମାନେ କରିଛନ୍ତି, ଯଦି ବା କରିଛନ୍ତି ଆଉ କେତେଟା ଯେଉଁ ବନ୍ଧ ଛାଡ଼ିଛନ୍ତି, ଆମର ବିଜୁପୁର ଘୋଷଣା ଗାଁରେ ଯେଉଁ ଥାନା ଗୋଟେ କରାହେଇଛି ବନ୍ଧ ଉପରେ, ସେଇଟାର ନିଷ୍ପତ୍ତି କ'ଣ ନେବେ ବିଏମ୍ସି ଷ୍ଟାଫ୍ଙ୍କୁ ଆମେ ପଚାରୁଛୁ, ଆଉ କଂଗ୍ରେସ ଭବନ ଗୋଟେ କରିଛନ୍ତି ସେଇଟାର ନିଷ୍ପତ୍ତି କ'ଣ ନେବେ? କଂଗ୍ରେସ ଭବନଟା ଦୁଶୁନାହାନ୍ତି, ଏଇ ଗରିବ ମହିଳାମାନଙ୍କୁ ଘର ତାଙ୍କେ ରୋଷେଇ ହାଣ୍ଡି ନିଶ୍ଚିତ ଭାବରେ ଆମେ ମହିଳାମାନଙ୍କର ସପୋର୍ଟରେ ଆମେ ଅଛୁ, ଆଗାମୀ ଦିନ ଆମେ ରହିବୁ, ଯେହେତୁ ସେମାନଙ୍କୁ କୌଣସି ପ୍ରକାର ଯଦି ଥାଏ ମାନେ ଥାଇ ଥନା ଯଦି ନ ଦେବେ ଆମେ ନିଶ୍ଚିତ ଭାବରେ ବିଜେପି ମହିଳା ମୋର୍ଚ୍ଚା ପ୍ରଖରୁ ଆମେ ନିଶ୍ଚିତ ଭାବରେ ଆସିଛନ୍ତି। ଯେ ଦୃଶ୍ୟ ଦେଖିଲା ପରେ ଆଜ୍ଞା, ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖୁଥିବେ ବିଭିନ୍ନ ଟେଲିଭିଜନ ମାଧ୍ୟମରେ, ଆମେ ମଧ୍ୟ ବାରମ୍ବାର ଦେଖାଉଛୁ, ଏ ଅକ୍ରୋଶ କ'ଣ ପାଇଁ, ଏମିତି କାହିଁକି ଆକ୍ରମଣ ହେବ? ଲୋକଙ୍କୁ ବୁଝାସୁଝା କରାଯାଇପାରିଥାନ୍ତା, ଲୋକମାନେ ସ୍ଥାନାନ୍ତରଣ ହୋଇପାରିଥାନ୍ତେ, ସ୍ଥାନାନ୍ତରଣକୁ ରାଜି ଥିଲେ, ଆଉ ଘଣ୍ଟାଏ ଦୁଇ ଘଣ୍ଟା ସମୟ ମାଗିଲେ, ଘଣ୍ଟାଏ ଦୁଇ ଘଣ୍ଟାରେ ଏମିତି କାହିଁକି ବେଦ ଅସୁଧ ହୋଇଯାଉଛି? ଦେଖନ୍ତୁ, ବିଜେଡ଼ି ସରକାର ଯେଉଁଟା ଯାହା ବି କରୁଛି ଆଜିକାଲି, ଯେଉଁମାନେ ପ୍ରକୃତ ମାନେ ନିଷ୍ପେଷିତ ଗରିବ ଯେଉଁ ଘରରୁ ଆସିଥାଉଛନ୍ତି ସେମାନେ କିଛି କରିପାରିବେ ନାହିଁ, ସେମାନେ ଜାଣିଶୁଣି ଏସବୁ କର୍ମ ମାନେ କାମ କରିବାରେ ବ୍ୟସ୍ତ ଅଛନ୍ତି। ସେଇଥିରେ କ'ଣ ହେଉଛି, ଏମାନେ ଏମାନେ ନିଶ୍ଚିତ ଭାବେ ଶୀତ କାକରରେ ତମେ ମାନେ ତାଙ୍କୁ ତ ସମୟ ଦେଇଥିଲ, ସମୟ ଦେଲା ପରେ ତାଙ୍କୁ ବୁଝେଇକିରି 40,000 ଟଙ୍କା ଦେଲେ ତାଙ୍କୁ ସେ ଘର ଦିଆହେବ ବୋଲିକିରି ଆପଣମାନେ କହିଲେ, କାହିଁକି 40,000 ଜଣେ ଦେବ? ତମେ ଏତେ ସବୁ କରୁଛ ସମସ୍ତଙ୍କ ପାଇଁ, ସମସ୍ତେ ଲୁଟୁଛ, ଆଉ ତା ଭିତରେ ଗୋଟେ ଗରିବ ଲୋକ ପାଇଁ 40,000 ମାଗିବାର କିଛି କାରଣ ନାହିଁ, ତାଙ୍କୁ ମାହାଳିଆ ଦେଉନ ତମେ, ତାକୁ 40,000 କ'ଣ ପାଇଁ ମାଗୁଛ? ଆପଣ ଭାଇ ଥିଲେ ଗତକାଲି, ଦିନ ତମାମ ଥିଲେ, ରାତି ତମାମ ଥିଲେ, ରାତି ସାରା ଆସିକି ଦେଖା କରୁଥିଲେ ଲୋକମାନଙ୍କୁ, ଆଜି ମଧ୍ୟ ଅଛନ୍ତି, ଏମିତି କାହିଁକି ଆକ୍ରୋଶ? ଏ ଆକ୍ରୋଶ ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ଏମିତି ଲାଠି ଚାର୍ଜ କାହିଁକି ହେଲା? ଆପଣ ତ ସେ ଦୃଶ୍ୟ ଥିଲେ ନା, ଆପଣ ହେଉଛନ୍ତି ମୁଖ୍ୟ ସାକ୍ଷୀ। ଦେଖନ୍ତୁ, ବଡ଼ ବଡ଼ିଆ ଲୋକମାନେ ସବୁ ଅଛନ୍ତି ବନ୍ଧ ତଳରେ ଘର ଘର ଅଛନ୍ତି, ତାଙ୍କର କିଛି ପ୍ରଶାସନ କରିପାରିବନି କି ସରକାର ବି କିଛି କରିପାରିବନି। ଏ ଗରିବ ଲୋକମାନେ ଆସୁଛି ଓଡ଼ିଶା ସାରା, ନବୀନ ପଟ୍ଟନାୟକ ଜାଗା ମିଶନ ନାଁରେ କୋଟି କୋଟି ଟଙ୍କା ଫ୍ଲେକ୍ସ ଲଗେଇଛନ୍ତି, ମାତ୍ର ଏ ଲୋକ ହଇରାଣ ଲୋକ, ଏ ଗରିବ ଲୋକକୁ ନେଇକି ଆଜିର ଡେଟ୍ରେ ଓଡ଼ିଶା ସରକାର ଗଢ଼ିଛି, ଏ ଗରିବ ଲୋକ ହଇରାଣ କରୁଛନ୍ତି ତାଙ୍କେ ଇଣ୍ଟେନ୍ସନାଲି। ବଡ଼ ବଡ଼ିଆ ଲୋକ ବଡ଼ ବଡ଼ରେ ସରକାର ଚାଲିଛି, ଏ ଛୋଟ ଲୋକ ଏମାନେ ଡରୁଛନ୍ତି, କେତେ ଲୋକ ଏବେ କୁଆଡ଼େ କୁଆଡ଼େ ଯାଇ ବୁଲି ଘରେ ଲୁଚିକି ଅଛନ୍ତି, ପୋଲିସ ବାଡ଼ଉଛନ୍ତି, ଆଙ୍କେ ଦୁଇ ଘଣ୍ଟା ମାତ୍ର ଦୁଇ ଘଣ୍ଟା ରହିଥାନ୍ତେ ସବୁ ସମାପ୍ତ ହେଇଥାନ୍ତା, ମାତ୍ର ଦୁଇ ଘଣ୍ଟା ଏବେ ହଇରାଣକୁ ଝିଅ ପୁଅ ସମସ୍ତେ ବାଡ଼ିଛନ୍ତି, ରାତି ସାରା ଖାଇନାହାନ୍ତି, ଏବେ ରୋଷେଇ କରୁଛନ୍ତି, କାନ୍ଦୁଛନ୍ତି, ଏବେ ମଧ୍ୟ ତାଙ୍କୁ ବାରମ୍ବାର ବୁଝାଉ ତାଙ୍କୁ ଶୁଣା ଏଇଠୁ ଛାଡ଼ିକି ଯିବେନି କହୁଛନ୍ତି, ଦୁଇ ଘଣ୍ଟା ଯଦି ଚାବି ନେଇଥାନ୍ତେ ନିଜେ ନେଇ ଯାଇଥାନ୍ତେ, ଏବେ ଟୋଟାଲ ଯିବେନି, ଏବେ ବିଏମ୍ସି କ'ଣ କରିବେ? ନିଶ୍ଚିତ ଭାବେ ଯେତେବେଳେ
ବିଭିନ୍ନ ରାଜନୈତିକ ସଂଗଠନ କଥା କହିବା, ସମସ୍ତେ ଆସିକି ଏଇଠି ଧାରଣା ଦେଉଛନ୍ତି, ଆଉ ମହିଳାମାନଙ୍କର ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା ବା କ'ଣ କହିବା? ଆପଣଙ୍କ ଘର ମଧ୍ୟ ଭାଙ୍ଗିଛନ୍ତି? ନାଇଁ, ଆମ ଘର ଆଡ଼େ ଯାଇନାହାନ୍ତି, ଏତୁର ରହିଯାଇଛନ୍ତି। ଆଚ୍ଛା, ଆପଣଙ୍କ ଘର ମଧ୍ୟ ଭାଙ୍ଗି ପାରନ୍ତି ଆଗକୁ? ହଁ, କ'ଣ କହିବେ? କ'ଣ କହୁ ବୋଲେ ଆଉ ନା ମୋତେ କହିବାର ହିଁ ନାହିଁ। ଆଚ୍ଛା, ନିଶ୍ଚିତ ଭାବେ ଆପଣ ଆଉ ଗୋଟିଏ ପଟର ଦୃଶ୍ୟ ମଧ୍ୟ ଆମେ ଦେଖାଇବୁ ନା, କ'ଣ କହିବେ? କାଲି ରାତିର କ'ଣ ଘଟଣା ଥିଲା? ପୁରା ଆମେ ଭୋକ ଶୋଷରେ ରହିଛୁ, ପିଲାମାନଙ୍କୁ ସବୁ ଛିନ୍ଛତ୍ର କରିଦେଲେ ପୋଲିସ ଆସିକିରି। ସାର୍, ଆମର ତ ଘର ଦ୍ୱାର ଛିନ୍ଛତ୍ର କରିଲେ, ଆଉ କ'ଣ କହୁ? ବହୁତ ଦୁଃଖିତରେ ଅଛୁ, ଆଉ କ'ଣ କହିପାରିବୁ ସାର୍? ଆଉ ଆମକୁ କ'ଣ ଘର ଦ୍ୱାର ଏଇଠୁ ଆମେ ଛାଡ଼ିକି କୁଆଡ଼େ ଯିବାର ନାହିଁ। ଆମ ପିଲାମାନେ ଚାରି ଚାରି ମାନେ ତ ରାଜି ଥିଲେ, ସ୍ଥାନାନ୍ତରଣ ହୋଇଥାନ୍ତେ, ହଠାତ୍ କାଲି ଏମିତି ସେମାନେ କ'ଣ କହିଲେ ନା, ଯେତେବେଳେ ଆପଣ ଜଣେ ମହିଳା ମଧ୍ୟ ଥିଲେ, ତାଙ୍କ ଉପରେ କାନ୍ଥ ପଡ଼ିଗଲା, ଆପଣମାନେ ଘରେ ଥିଲେ, ଏମିତି ବୁଲ୍ଡୋଜର୍ ଚାଲିଲା ନା କ'ଣ? ଆଜ୍ଞା, ହଁ ଆଜ୍ଞା, କିଛି ସମୟ ପାଇଁ, କିଛି ସମୟ ପାଇଁ ଆମେ ଯେଉଁ ଆସର ମାଗିଲୁ, ଯେଉଁ ସେତିକି ଯେଉଁ ଦେଇଦେଇଥାନ୍ତେ, ଆମେ ସ ଇଚ୍ଛାରେ ଆଜ୍ଞା ଆମେ ଜାଗା ଛାଡ଼ି ଦେଇଥାନ୍ତୁ। ଆମେ ତ ନିଜେ ଭାଙ୍ଗି ଭାଙ୍ଗି ସାମାନ ଆମେ କାଢ଼ୁଥିଲୁ, ସେ କମିଶନର ଯଦି ଯେଉଁ ଗୁଡ଼ ଧରିଲୁ, ଟିକେ ଯଦି ସୁଯୋଗ ଦେଇଦେଇଥାନ୍ତେ ଆଜ୍ଞା, ଆମେ ସ ଇଚ୍ଛାରେ ନିଜ ଖୁସି ମନରେ ଆମେ ଜାଗା ଛାଡ଼ି ଦେଇଥାନ୍ତୁ ଆଜ୍ଞା। ଆମର ଯେଉଁ ମଣିଷ ଉପରେ ଯେଉଁ ଆଘାତ କଲେ, ଆମକୁ ବହୁତ କଷ୍ଟ ହେଲା, ଆମେ ଜାଗା ଆଉ ଛାଡ଼ୁନି ଆଜ୍ଞା। ଆମେ ମରିବୁ ଏଇଠି, ବଞ୍ଚିବୁ ବି ଏଇଠି, ଆଉ କିଛି ନାହିଁ ଆଜ୍ଞା। ଆମେ ମରିବୁ ଏଇଠି, ବଞ୍ଚିବୁ ଏଇଠି, କେବଳ ଆମେ ଜାଗା ଆଉ ଛାଡ଼ିବାର ନାହିଁ। ସାରା କିଛି ଖାଇନାହାନ୍ତି? ସାର୍, କିଛି ଖାଇନୁ। ବିଏମ୍ସିର କିଛି ଅଧିକାରୀ ଏମିତି ରାତି ଅଧରେ ଆସିଥିଲେ, କିଏ ଆଇନଥିଲେ, କିଏ ପଚାରିନଥିଲେ, କିଏ ନୁରିନ୍ତି, କ'ଣ ତମେ ଜାଗା ଭାଙ୍ଗିଗଲ ନହେଲେ କ'ଣ ହେଲେ, ମଣିଷ କ'ଣ କ୍ଷତି ହେଇଥିଲା ବୋଲି ହେଇଥିଲା, ମେଡ଼ିକାଲ ନୁକ ଯାଇଥିଲେ, ସବୁ ଯାଇଥିଲେ, କିନ୍ତୁ କିଏ ଦେଖା କରିବାକୁ ଆଇନଥି ଆମକୁ। ହଁ ଆଜ୍ଞା, ଛୋଟ ପିଲାମାନଙ୍କୁ ଧରିକି ଆମେ ରାତି ସାରା ଛୋଟ ପଟା ଅଛୁ, କନା ଖଣ୍ଡା କାଢ଼ି ପାଇଲୁ ନାହିଁ, କି କଂସଳାଟିଆ ଖଣ୍ଡା କାଢ଼ି ପାଇଲୁନି, ଆମ ପିଲାମାନଙ୍କୁ ଖୁଆଇବି ବେଲେ କଂସଳାଟି ମିଳିଲାନି ଆଜ୍ଞା। ଆମ ପିଲାମାନଙ୍କୁ ସେ ଶୀତ କାକାରେ ଜରି ପାଲୁ ଘୋଡ଼େଇକି ରଖିଛୁ ଆମେ, ଆମେ ଜନ୍ମ ହେଇଛୁ ଏଇଠି, ମରୁ ଏଇଠି, ଜଣା କଲେ ଆମେ ଏଇଠି ମାରିଦେଲେ ଆମେ ଏଠି ଆଗୁଞ୍ଚୁନି। ଏ ହେଉଛି ପ୍ରତିବାଦ, ଏ ହେଉଛି ଅସନ୍ତୋଷ, ଯେଉଁଭଳି ଭାବରେ ଯାହାକୁ ଯେମିତି ମାଡ଼ ହୋଇଛି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ହାତରେ ବ୍ୟାଣ୍ଡେଜ୍ ପଡ଼ିଛି। ଭାଇ, ଆପଣଙ୍କୁ କିଏ ମାରିଲା? ସାର୍ ଶୁଣନ୍ତୁ ସାର୍, ଯେତେବେଳେ ବସ୍ତି ଖାଲି କରିବା ପାଇଁ ଆସିଲେ, ଆମେ କିଛି ଟାଇମ୍ ମାଗିଲୁ ସାମାନ ଖାଲି କରିବା ପାଇଁ, ଗୋଟେ ଘଣ୍ଟାଟେ ଟାଇମ୍ ଦେଲେ, ଘଣ୍ଟାଟେ ଏବେ ହେଲା ପରେ ତାଙ୍କେ ଜବରଦଖଲ ମାନେ ବୁଲେଇ ଚଳେଇଲେ, ଯାହାକି ମାନେ ଗୋଟେ ସ୍ତ୍ରୀ ଲୋକ ସାମାନ କାଢ଼ୁଥିଲେ, ଡଜର ଚଢ଼େଇଲେ, କାନ୍ଥ ପଡ଼ି ମରିଲେ, ସେଥିରେ ବି ତାଙ୍କେ ଡଜର ଚଲା ଚାଲିଛି ଆଜ୍ଞା। ଲୋକ ପଡ଼ିଛି ତ ତମେ ଷ୍ଟପ୍ କରିବ ନା, ସେଥିରେ ଆହୁରି କାନ୍ଥ ମଡ଼େଇ ଚାଲିବ, ମାନେ କଣ୍ଟିନ୍ୟୁ ଚାଲିଛି। ସେଥିରେ ଆମର କିଛି ସ୍ତ୍ରୀ ଲୋକ ଭାଇ ସବୁ ଝିକିକିରି କାଢ଼ିଲେ, ଏତେ ପୋଲିସ ଏତେ ପ୍ରଶାସନ ଥାଇ ବି କେହି ଆମ୍ବୁଲାନ୍ସ କଲ୍ କରୁନାହାନ୍ତି, ଏକେଲା ମୋ ଭାଇ ଆଉ ମୋ ବାପା ମାନେ ମା ଏମାନେ ସବୁ ପେସେଣ୍ଟ ଧରି ଯାଉଛନ୍ତି, ପୋଲିସ ତାଙ୍କ ବାଡ଼ି ତାଙ୍କେ ଚାଲିଲା, ଆଉ ଯେଉଁମାନେ ଯିଏ ବିଏମ୍ସିର ଷ୍ଟାଫ୍ ମାନେ ଆସିଥିଲେ କି ଅଫିସର ଆସିଥିଲେ ସେମାନେ ବି ପଳେଇଲେ। ତ ମୁଁ ସେଥିରେ ସମସ୍ତ ପୋଲିସକୁ କହିଲି କି ସାର୍ ଆମ୍ବୁଲାନ୍ସ ଆମ୍ବୁଲାନ୍ସ, କେହି ଶୁଣିଲେନି, ଏକେଲା 108 କଲ୍ କଲି, 108 30 ମିନିଟ୍ସ ମୋର ହେଲା ଦେଖା ନାହିଁ, ଫିର୍ ବି ମୁଁ ଗୋଟେ ଦୁଇଟା ତିନିଟା ସାର୍ ରିକ୍ୱେଷ୍ଟ କଲି ସାର୍ କି ଲୋକଡ଼ା ଉପରେ ରୋଡ଼ ସେଇ ରୋଡ଼ ସେଇ ମନ୍ଦିର ଛକ ରୋଡ଼ରେ ପକେଇ ଦେଇଛନ୍ତି, ସେଇଠି ମୁଁ ରିକ୍ୱେଷ୍ଟ କଲି ସାର୍ ଆମ୍ବୁଲାନ୍ସ ଆମ୍ବୁଲାନ୍ସ କେହି ଶୁଣୁନାହାନ୍ତି, ସେତିକି ଭିତରେ କିଏ ମାରିଲା? ପୋଲିସ ମାଡ଼ିଲା ସାର୍, ମାନେ ଲାଠି ଚାର୍ଜ କଲା କଣ୍ଟିନ୍ୟୁ, ପବ୍ଲିକ ହଉ କି ପିଲା ହଉ କି ସ୍ତ୍ରୀ ଲୋକ ହଉ, କେତେବେଳେ ସ୍ତ୍ରୀ ଲୋକର ବି ଗୋଡ଼ ଫୋଡ଼ ମାନେ ମାଡ଼ ହେଇଛି ବହୁତ ଜୋରରେ, ଆଉ ମୋତେ ବି ଏଇଠି ଏତେ ଜୋରରେ ସାଙ୍ଘାତିକ ଅବସ୍ଥା, ସେଇ ଅବସ୍ଥାରେ ବି ଆମ୍ବୁଲାନ୍ସ ଆଣିଲା ବେଳେ ମୁଁ ଧରିଗଲି ବିଏମ୍ସି ଅଫିସକୁ, ସରି ଏମ୍କେସିକୁ ଧରିଗଲି, ତାପରେ ଏଇସବୁ ଅବସ୍ଥା ସାର୍, ତାଙ୍କେ ନିଜେ ଟ୍ରିଟମେଣ୍ଟ କରୁଛନ୍ତି ସାର୍। ଦେଖନ୍ତୁ, ଜଣଙ୍କ ପରେ ଜଣେ ଆସିକି ଆମ ପାଖକୁ ଆସୁଛନ୍ତି, ସେମାନଙ୍କର ଯେଉଁଠି ମାଡ଼ ହୋଇଛି ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ମଧ୍ୟ ଏମିତି ମାଡ଼ ହୋଇଛି, ଏମିତି ଅନେକ ଲୋକଙ୍କୁ ମାଡ଼ ହୋଇଛି। ଆଉ ଗୋଟିଏ ପଟର ମଧ୍ୟ ମୋ ସହଯୋଗୀ କହିବି, ସେପଟେ ଯାଇକି ଆମେ ଚିତ୍ର ଦେଖାଇବା, ଯେଉଁଠି ଧାରଣାରେ ବସିଛନ୍ତି ବ୍ରାତି ତମାମ ଏବଂ ବର୍ତ୍ତମାନ ମଧ୍ୟ ଧାରଣାରେ ସେମାନେ ବସିଛନ୍ତି, ଯେ ଏଇ ଆକ୍ରୋଶ ଏଇଥିପାଇଁ ଯେ ଯେତେବେଳେ ସେମାନେ ମାନିଥିଲେ ସ୍ଥାନାନ୍ତରଣ ହେବା ପାଇଁ, ସେମାନେ ଯାଇଥାନ୍ତେ ନୂଆ ଘରକୁ ଏବଂ ସେମାନେ ସେଇ ନୂଆ ଘରକୁ ଯାଇକି ସେଇଠି ସେମାନେ ରହିଥାନ୍ତେ, କିନ୍ତୁ ହଠାତ୍ କାହିଁକି ଏଇଭଳି ଭାବରେ ସମୟ ଯଥେଷ୍ଟ ସମୟ ଦିଆଗଲାନି, ତାକୁ ନେଇକି ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନ୍ୟପଟେ ଆପଣ ଦେଖୁଛନ୍ତି, କାଲି ରାତି ତମାମ ଯେଉଁଭଳି ଭାବରେ ସମସ୍ତେ ଭୋକରେ ଥିଲେ, ଆଜି ସେଇ ରାସ୍ତା ଉପରେ ଗୋଟିଏ ପଟେ ଆନ୍ଦୋଳନ ଜାରି ରହିଛି, ଅନ୍ୟପଟେ ରୋଷେଇ କାର୍ଯ୍ୟ ମଧ୍ୟ ଚାଲିଛି। ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ ଯେ ଏଇଥିପାଇଁ ରାସ୍ତା ଉପରେ ରହିବେ, ରାସ୍ତା ଉପରେ ଖାଇବେ, ରାସ୍ତା ଉପରେ ଆନ୍ଦୋଳନ କରିବେ, ଯେତେବେଳେ ସେମାନଙ୍କୁ ଭଲରେ ବୁଝାଇଥାନ୍ତେ ହୁଏତ ସେମାନେ ସ୍ଥାନାନ୍ତରଣ ହୋଇପାରିଥାନ୍ତେ, କିନ୍ତୁ ହଠାତ୍ କାହିଁକି ଏମିତି ସେମାନେ ମାଡ଼ର ଶିକାର ହେଲେ, ଯାହାକୁ ନେଇକି ସେମାନଙ୍କ ମନରେ ବର୍ତ୍ତମାନ ଅସନ୍ତୋଷ, ଆମେ ଯାହା ହୋଇଯିବ ଆନ୍ଦୋଳନରେ ବସିବୁ, କିନ୍ତୁ କୌଣସି ମତେ ମଧ୍ୟ ଆମେ ଏଠୁ ଘୁଞ୍ଚିବାର ନାହିଁ, ଆମ ମାଟି ଆମ ପାଖରେ ରହିବ, ଏଇଥିପାଇଁ ବିଜେପି ମଧ୍ୟ ସମର୍ଥନ ଦେଉଛି।
ମା ଆପଣଙ୍କ ଠାରୁ ଆମେ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ, ରାତି ତମାମ ଏମିତି ବସିଛନ୍ତି ଛୋଟ ଛୁଆମାନଙ୍କୁ ଧରିକି, କ'ଣ କହିବେ? କ'ଣ କହୁ ବୋଲେ ଆଜ୍ଞା, କ'ଣ କହୁ, ଆମେ ତ ଭୋକ ଶୋଷରେ ପଡ଼ିକି ରହିଛୁ ଏଇଠି, ଆଉ ପାଟିରୁ କଥା ବାହାରୁନି, ଆଖିରୁ ଲୁହ ପଳେଇ ଆସୁଛି, ଆଉ ରାନ୍ଧିବାକୁ ଦେଇଛନ୍ତି ଯେ ସେ ଚୁଲି ଜଳୁଛି ଏଗା, ଆମେ ଏଇଠି ବସିଛୁ, ରାନ୍ଧି ହେଲେ ଖାଇକି ପେଟରେ ମୁଠାଡ଼ି ଶାନ୍ତି ଲାଗିବ, ହେଲେ ପାଟିରୁ ପଦିଏ କଥା ବାହାରିବ? ଆମକୁ ତ ସମୟ ଦେଲେନି, ଜାଗା ଦେଲେନି, ଆଉ ଆମ ଘରଦ୍ୱାର ଭାଙ୍ଗି ଛିନ୍ଛତର କଲେ, ଦି ରାତି ହେଲାଡ଼ି ବସିଛୁ, ଆଠ ଦିନ କାଳ ଧାଇଁଲୁ, ଆମର ପରିଶ୍ରମର ମୂଲ୍ୟ ଦେଲେନି, ଜବରଦସ୍ତି ଦଖଲ କଲେ, ଆମ ଉପରେ ଅତ୍ୟାଚାର କଲେ, ଲାଠି ମାଡ଼ କଲେ, ଆଉ କ'ଣ କହୁ ଆଜ୍ଞା? ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଗୋଟିଏ ପରେ ଗୋଟିଏ ମହିଳା କେମିତି ଆମକୁ ପ୍ରତିକ୍ରିୟା ଦେଉଛନ୍ତି, ସେ ପ୍ରତିକ୍ରିୟା ଟିକକ ସେମାନଙ୍କର କଷ୍ଟ ଆମେ ମଧ୍ୟ ବୁଝିପାରୁଛେ। ଦୃଶ୍ୟ ସାମ୍ନାକୁ ଆସୁଛି, ପୀତାମ୍ବର ପରବର୍ତ୍ତୀ ସମୟରେ ଫେରି ବି ଆଲୋଚନା କରିବା, ଯେଉଁମାନେ ରହିଛନ୍ତି ବସ୍ତି ବାସିନ୍ଦା ସେମାନଙ୍କ ସହିତ ଆଲୋଚନା କରିବା, ଅତ୍ୟନ୍ତ ଦୁଃଖର ବିଷୟ ବିଡ଼ମ୍ବନା ଯେ ଏଭଳି ଭାବରେ ନିଷ୍ଠୁର ହୋଇଛି ପ୍ରଶାସନ, ଯେ ଲୋକମାନେ ରାତି ତମାମ ମଧ୍ୟ ଶୀତ କାକରରେ ପଡ଼ି ରହିଛନ୍ତି, ଏମାନେ କେଉଁଠିକୁ ଯିବେ ବର୍ତ୍ତମାନ ସେ ନେଇ କୌଣସି ବନ୍ଦୋବସ୍ତ କରାଯାଇ ନାହିଁ, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଇ ନାହିଁ। ପରବର୍ତ୍ତୀ ସମୟରେ ଫେରିବା ଆଲୋଚନା କରିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ ର। ବ୍ରେକ୍ ପରେ ସ୍ୱାଗତ, ଆପଣ ଦେଖୁଛନ୍ତି ଆମର ବିଶେଷ ଆଲୋଚନା ମତ, ଏବଂ ମତରେ ଆମେ ଆଲୋଚନା କରୁଛେ ଯେ ଶୀତ କାକରରେ ଜୀବନ। ପୁଣି ଥରେ ଫେରିବା ପୀତାମ୍ବରଙ୍କ ପାଖକୁ, ପୀତାମ୍ବର ରିଆକ୍ସନ ନେବା ଯେ ଏମାନେ ଯଦି ଏମିତି ଜିଦିରେ ଅଟଳ ରୁହନ୍ତି, ପାଖରେ ବା ଏମାନଙ୍କ ସହିତ ବୃଦ୍ଧ ବୃଦ୍ଧା ରହିଛନ୍ତି, କୁନି କୁନି ପିଲାମାନେ ଅଛନ୍ତି, ଶୀତ କାକରରେ କେମିତି ରାତି କାଟିବେ? ଦେଖନ୍ତୁ ଚିନ୍ମୟୀ, ଯେତେବେଳେ ଏମାନେ ରାଜି ହୋଇଥିଲେ, ମୁଁ ଯେମିତି ପୂର୍ବରୁ କହୁଥିଲି, ରାଜି ହୋଇଥିଲେ, ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରିଥିଲେ, ମଧ୍ୟ କିଛି ଜିନିଷ ମଧ୍ୟ ଘରୁ ନେଇଥିଲେ, ଆଉ କିଛି ଜିନିଷ ବାକି ରହିଥିଲା, ତା ପରବର୍ତ୍ତୀ ସମୟରେ ସେମାନେ ଘଣ୍ଟାଏ ଦୁଇ ଘଣ୍ଟା ଏମିତି ଅଧିକ ସମୟ ମଧ୍ୟ ମାଗିଥିଲେ, କିନ୍ତୁ ସମୟ ଯେହେତୁ ଯଥେଷ୍ଟ ପରିମାଣରେ ମିଳିନଥିଲା, ସେଥିପାଇଁ ରାତି ତମାମ ଏଇଠି ସେମାନେ ଧାରଣା ଦେଇଛନ୍ତି, ଏବଂ ସେମାନେ ବର୍ତ୍ତମାନ ନିଜ ଜିଦ୍ରେ ଅଟଳ ଯେ ଆମ ଜାଗାରେ ଏଇ ଯେଉଁ ଜାଗା ରହିଛି ଆମକୁ ପଟ୍ଟା ଦିଆଯାଉ, ଆମେ ଏଇଠି ହିଁ ରହିବୁ, ନତୁବା ରାସ୍ତା ଉପରେ ହିଁ ରହିବୁ। ଦୁଇପଟ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଅବରୋଧ କରାଯାଇଛି, ଦୁଇପଟ ରାସ୍ତା ସେହି ସେମାନଙ୍କର ବସ୍ତି ପାଖରେ ରହିଛନ୍ତି, ରୋଷେଇ ମଧ୍ୟ ଜାରି ରହିଛି, ଆମେ ପ୍ରତିକ୍ରିୟା ନେବା। ମା ଏବେ ଆପଣମାନେ ଏଇଠି ଏକା ରହିବେ? ଆମେ ଏଇଠି ଏକା ରହିବୁ, ଆମେ ଏଇଠି ଛାଡ଼ିକି ଆଉ କୁଆଡ଼େ ଯିବୁନି। ଆଚ୍ଛା, ଆପଣଙ୍କ ଭଏସ୍ ମଧ୍ୟ କହୁଛି ଆପଣଙ୍କ ତଣ୍ଟି ବସିଗଲାଣି ରାତି ତମାମ ଏମିତି। ଆମେ ଏଇଠି ଶୋଇକି ରହିଛୁ ଆଜ୍ଞା, ତଣ୍ଟି ବସିବ ନାହିଁ ଥଣ୍ଡା କାକରରେ, ତମେ ଘରେ ଭିତରେ ରହିଛ ତମକୁ ଥଣ୍ଡା, ଆମେ ଏମିତି ବର୍ଷା କାକରରେ ରହିଛୁ ଆମକୁ ଥଣ୍ଡା ନାହିଁ ଆଜ୍ଞା, ଆମେ ଏଇଠି ଆଗା ରହୁ, ଆମେ ଏଇଠି ଛାଡ଼ି କୁଆଡ଼େ ଯିବୁନି। ତମେ ଯେଉଁ କହିଥିଲ ଆମେ ଶୁଣିଥିଲୁ, ଆମକୁ ଘଣ୍ଟେ ଟାଇମ୍ ବିଏମ୍ସି ଅଫିସ୍ ବି ଯାଇଥିଲେ, ଆମେ ଦେଖିଥିଲୁ, ହଁ ଯାଇଥିଲୁ ଆଜ୍ଞା, କାହିଁ ଆମର କଥାରେ କିଏ ଅଟଳ ହେଲେ ନାହିଁ, ଆମକୁ ମାଇଲେ, ଆମେ ଯଦି ସେ ମଣିଷଟାକୁ ଛାଡ଼ି ଯଦି ପଳେଇଥିଲେ, ସେ ମଣିଷ ଏବେ ଆଇକି ବସିଥା ଥାକି କୁହ, ଆମକୁ କ'ଣ ପାଇଁ ବାଡ଼େଇଲେ କୁହ। ନିଶ୍ଚିତ ଭାବେ ଶୁଣୁଛନ୍ତି, ଆଉ କିଛି ମହିଳାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଦେଖୁଥିବେ ଯେ ବୁଢ଼ୀ ମା ଠୁ ଆରମ୍ଭ କରିକି ଛୋଟ ଛୋଟ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତେ ଏମିତି ଏଇଠି ବସିଛନ୍ତି, ଏଇଠି ଧାରଣା ଦେଇଛନ୍ତି। ମା ଆମେ ଗତକାଲି ଠାରୁ ଆପଣଙ୍କ ସହିତ ଆଲୋଚନା କରୁଛୁ, ଏବେ ଯାଇ କିଏ ସରକାରୀ ବାବୁ କିଏ ଆସିଲେଣି କି? ସରକାରୀ ବାବୁ କିଏ ଆଇନାହାନ୍ତି? ସରକାର କିଏ ଆଇନାହାନ୍ତି? ଆମେ ରାତି ଏଠୁ ହେଲା ଏମିତି ବହିଛୁ, ସେ ଖାଦ୍ୟ ଜିନିଷ ହେଲେ କିଏ ଆଣିକି ଦେଇଛି, କିସ କହୁଛି ଆମେ ଜାଣିନୁ, ଆମେ ଖାଇନୁ, କିସ ହେଲି ଖାଉ, ଘର ତ ଭାଙ୍ଗି ଦେଲେ, ରାତି ଅଧରେ ଆଇରେ ଆଉ କିସ ହେଲି ଖାଉ, ଶୀତ ପଡ଼ୁଥିବ, ଛୋଟ ପିଲାମାନେ ଅଛନ୍ତି, ଝାଡ଼ ଶୀତ ପଡ଼ିଲେ ହେଲେ କିସ କରେ, କିଏ ଆଉ ଦୁଃଖ ବୁଝୁଛି, କୋଉ ଝାଡ଼ ସତୁ କିଏ ଦୁଃଖ ବୁଝୁଛି, ଆମେ ତ ବହିଛୁ ତ ବହିଛୁ ରାତି ସାରା ଏମିତି, ଆଉ ଖାଇବାକୁ ଖାଇବାକୁ ଆଣିଦେଲେ କୋଉ ପେଟରେ ଖାଉ, ଆମେ ତ ଘର ଦୁଆର ରାତି ଅଧରେ ଆଇ ଭାଙ୍ଗିନା, ଆମେ ତ କହିଲୁ ଆମକୁ ସମୟ ଦିଅ, ଆମର ତ ଘର ଭାଙ୍ଗୁଥିଲୁ ନା, ହେ ତମେ ମନ ଇଚ୍ଛା ଆଣିକିରି ଡଜର ଲଗାଇକିରି ଭାଙ୍ଗିଦେଲେ ଆମର, ହେଲେ ଭାଙ୍ଗିଦେଲେ ଆଉ ଖାଦ୍ୟ କିଏ ଆଣିକି ଦେଲା, କିସ କଲା, ଆମେ ତ ଜାଣିନୁ, ଆମେ ଖାଇକି କିସ କରୁ, ଭୋକ ଉପାସରେ ସେମିତି ଶୀତ କାକରରେ ରାତି ସାରା ଏବେ ପଞ୍ଜେ ପଡ଼ୁଛୁ, ଆଉ କିସ କରୁ, କ'ଣ କହିଲେ ମା? ମରିବା ଯଦି ଏଇଠି ଏକା ମରିବା, ଆମେ ଏଇଠି ରହିବା, ଏଇଠୁ କୁଆଡ଼େ ଯିବାନି, ଆଜି ମରିବା ଯଦି ଏଇଠି ଏକା ମରିବା, ସକାଳୁ ବସିଲୁଣି ଯେ ହେଠି ରାତି ବସିଲୁଣି ଯେ ଥଣ୍ଡାରେ କାକରେ ଆମେ ବସିଛୁ, କୋଉ ସରକାର ନାହିଁ କିଏ ଆସିନାହାନ୍ତି, ଆମେ ଏଇଠୁ କୁଆଡ଼େ ଯିବାନି, ଆମେ ଏଇଠି ଏକା ରହିବା। ନିଶ୍ଚିତ ଭାବେ ଚିନ୍ମୟ, ଆଉ ଗୋଟିଏ ପଟର ଚିତ୍ର ଦେଖାଇବି, ଦେଖନ୍ତୁ ସେମାନେ ରାସ୍ତା ମଝିରେ କେମିତି ରହିଛନ୍ତି, ଯେହେତୁ ସେମାନଙ୍କର ଆକ୍ରୋଶ ରହିଛି, ସେମାନଙ୍କର ଅସନ୍ତୋଷ ରହିଛି,
ରାସ୍ତା ଉପରେ ସମ୍ପୂର୍ଣ୍ଣ ଭାବେ କଣ୍ଟା ପକାଇଛନ୍ତି। ଏମିତି ମଧ୍ୟ ଗତକାଲି ପ୍ରଶାସନିକ ଅଧିକାରୀମାନଙ୍କୁ କହିଥିଲେ ଏପଟକୁ ଆସନ୍ତୁ ନାହିଁ, ଏପଟେ କୌଣସି ପ୍ରକାର ଯେମିତି ଘର ଭାଙ୍ଗନ୍ତୁ ନାହିଁ, କିଛି ସମୟ ଦିଅନ୍ତୁ। ସେ ସମୟ ମୁତାବକ ମଧ୍ୟ ତାଙ୍କ ଯେଉଁଭଳି ଭାବରେ ସ୍ଥିତିକୁ ସୁଧାରି ପାରିଥାନ୍ତେ। ଦେଖନ୍ତୁ ଆଉ ଗୋଟିଏ ଆମେ ଦେଖେଇବୁ ଚିତ୍ର, ନିଶ୍ଚିତ ଭାବେ ବଡ଼ ହୃଦୟ ବିଦାରକ ଚିତ୍ର, ଯେ ଗୋଟେ ମହିଳା, ଯେଉଁ ମହିଳାଙ୍କ ଉପରେ କାଲି ଇଟା ପଡ଼ିଥିଲା, ସେ ମହିଳାର କେମିତି ମାଡ଼ ହୋଇଛି ସମ୍ପୂର୍ଣ୍ଣ ଭାବେ ଗୋଡ଼ କଥା କହିବା। ଏ ମହିଳା ଜଣଙ୍କ ଆଇସିୟୁରେ ମଧ୍ୟ ଭର୍ତ୍ତି ହୋଇଥିଲେ ଗତକାଲି, ଯାହା ଆମ ପାଖରେ ସୂଚନା ରହିଛି। ଏଇଥିପାଇଁ ଯେମିତିକି ସେମାନଙ୍କୁ ଯେହେତୁ ସେ ଗୁରୁତର ଅବସ୍ଥାରେ ମଧ୍ୟ ଥିଲେ, ମ୍ୟାଡ଼ାମ ଆପଣ ଦେଖୁଛନ୍ତି ଏମିତି ମାଡ଼ ହୋଇଛି। ଗୋଟେ ବସ୍ତି ବାସିନ୍ଦା ସେମାନଙ୍କୁ ବୁଝେଇଥିଲେ ସେମାନେ ସଠିକ୍ ଭାବରେ ଯାଇପାରିଥାନ୍ତେ, ହୁଏତ ଆଉ ଦୁଇ ଦିନ ଟାଇମ୍ ଲାଗିପାରିଥାନ୍ତା। ଏ ଦୃଶ୍ୟ କାହିଁକି ଆଜି ଦେଖିବାକୁ ପଡ଼ିଲା, କ'ଣ କହିବେ? ଆପଣଙ୍କୁ ଅସନ୍ତୋଷ ଲାଗୁଛି କି ନାହିଁ? ଦେଖନ୍ତୁ, ଯଦି ବିଏମ୍ସି ଷ୍ଟାଫ୍କୁ ଯଦି ଦୁଇ ଦିନ ଯଦି ସେମାନଙ୍କୁ ସମୟ ଦେଇଥାନ୍ତେ, କମିଶନରଙ୍କୁ କି ବିଏମ୍ସି ଷ୍ଟାଫ୍ମାନଙ୍କୁ କ'ଣ ଅସୁବିଧା ହୋଇଥାନ୍ତା? ସେମାନେ କ'ଣ ଏମିତି ଅଫିସିଆଲ କାମ କରିପାରୁନାହାନ୍ତି ଯେ ସେମାନେ ଗୋଟେ ଦୁଇ ଦିନ ସମୟ କାହାକୁ ନ ଦେବେ? ଯଦି ବା ତାଙ୍କର ଘର ଫର ଭାଙ୍ଗିବାର ଥିଲା, କ'ଣ ପାଇଁ ତାଙ୍କୁ ଲେଟ୍ରିନ୍ ତାଙ୍କୁ ସେଙ୍କ୍ସନ୍ କରିଲେ? କ'ଣ ପାଇଁ ପାଇପ୍ଲାଇନ୍ ସେଙ୍କ୍ସନ୍ କରିଲେ? ପାଠଘର କ'ଣ ପାଇଁ ସେଙ୍କ୍ସନ୍ କରିଲେ? ଆମର ପ୍ରଶ୍ନ ହେଉଛି, ଯଦି ବା ତାଙ୍କୁ ଦେବା ଥିଲା, ତାଙ୍କର ଟ୍ୟାକ୍ସ କ'ଣ ପାଇଁ କଲେକ୍ସନ୍ କରୁଥିଲେ? ତାଙ୍କେ ଅପ୍ ଟୁ ଡେଟ୍ ଟ୍ୟାକ୍ସ ବି ତାଙ୍କେ ବାନ୍ଧିଛନ୍ତି। ବର୍ତ୍ତମାନ ଯଦି ଆମେ ନେଇକି ଦେବୁ, କିଛି କହିବା ପାଇଁ ବୋଧେ ଚାହୁଁଛନ୍ତି, ସେ ମା କିଛି କହିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ସେ ମା କ'ଣ କହୁଛି କହିବା। ମା ଆପଣ କେଉଁଠି ଥିଲେ, କେମିତି ମାଡ଼ ହେଲା? ଆଜ୍ଞା ଆମେ ଟାଇମ୍ ମାଗିଲୁ, ଆଜ୍ଞା ଟାଇମ୍ ଦେଲେନି। ମେଡ଼୍ରେ ଡଜର ନେଇକିରି ମୁଁ ସାମାନ କାଢ଼ୁ କାଢ଼ୁ ଡଜର ମାରିଦେଲେ, ଆଜ୍ଞା କାନ୍ଥ ପଡ଼ିଲା। ମନା କରୁଛୁ ସାମାନ କାଢ଼ୁଛୁ, ଆଜ୍ଞା ଆମକୁ ଟିକେ ଟାଇମ୍ ଦିଅ ବୋଲେ ଟାଇମ୍ ଦେଲେନି, ଆଜ୍ଞା ନ ଦେଇକି ଡଜର ମାରିଦେଲେ। ମୁଁ ଭିତରେ ଅଛି, କାନ୍ଥ ପଡ଼ିଲା। ଆଜ୍ଞା ଆପଣଙ୍କର ଜିନିଷପତ୍ର ଘରେ ଥିଲା? ହଁ ଆଜ୍ଞା। ଆମେ କୁଆଡ଼େ ଯିବୁନି ଆଗେ, ଆମେ ଏଇଠି ରହୁ, ଏଇଠି ପଟା କରିଦେବେ, ଆମେ କୁଆଡ଼େ ଯିବୁ? 60-70 ବର୍ଷ ହେଲା ଛୁଆ ମୋତେ ଦେଖିବା ପାଇଁ ଟଙ୍କା, ଆମକୁ ଏଇଠି ବାସ, ଏଇଠି ପଟା ସବୁ ଦେବାର ଅଛି, ଆମେ କିଏ କୁଆଡ଼େ ଯିବୁନି ଆଜ୍ଞା। ଏତେ ଆପଣ ସାହାଯ୍ୟ କରି ଆମେ କୁଆଡ଼େ ଯିବୁନି, ଏଠି ଜୀବନ ଗଲେ କୁଆଡ଼େ ଯିବୁନି ଆଜ୍ଞା। ତମେ ରାତିରେ କୋଉଠି ଥିଲ? ମୁଁ ଗାଁରେ ଥିଲି, ଏବେ ଆସିଲ। ଶୁଣୁଛନ୍ତି, ଏ ଆକ୍ରୋଶ, ଏଇ ଲୁହ ବି ବେଶୀ ପ୍ରତିକ୍ରିୟା ଦେଉଛି, ଯେ ଯେତେବେଳେ ଜନ ଆକ୍ରୋଶ ବଢ଼ି ଚାଲିଛି, ଅସନ୍ତୋଷ ବଢ଼ି ଚାଲିଛି, ଏଇଥିପାଇଁ ଯେ ନିୟମ ମୁତାବକ ଯେଉଁ ନିୟମ ରହିଛି ସେଇ ନିୟମ ମୁତାବକ ସେମାନେ ଯାଇପାରିଥାନ୍ତେ, ସ୍ଥାନାନ୍ତରଣ ହୋଇପାରିଥାନ୍ତା, NGTର ନିୟମକୁ ସମ୍ପୂର୍ଣ୍ଣ ଭାବେ ପାଳନ କରିଥାନ୍ତେ ଉଭୟ ବସ୍ତି ବାସିନ୍ଦା ଏବଂ ବ୍ରହ୍ମପୁର ମହାନଗର ନିଗମ। କିନ୍ତୁ ବାସ୍ତବରେ ଯେତେବେଳେ ଏମିତି ଦୃଶ୍ୟ ଦେଖିବାକୁ ମିଳିଲା, ଯଦି ଏଭଳି ଭାବରେ ଏମାନେ ବସି ରୁହନ୍ତି ଆଉ ଯେଉଁଠି ଥଇଥାନ କରାଯିବା କଥା ସେଠିକି ଯଦି ନ ଯାଆନ୍ତି, ତାହେଲେ ପୁଣି ପୋଲିସ ପ୍ରଶାସନ ଆସିବ, ପୁଣି ଏମାନଙ୍କୁ ବଳ ପ୍ରୟୋଗ କରିକି ଉଠାଇ ନେଇଯିବ, ଏଭଳି ଚିତ୍ର ପୁଣି ଦେଖିବାକୁ ମିଳିବ। କ'ଣ ରିଆକ୍ସନ ରଖୁଛନ୍ତି ଏମାନେ? ନିହାତି ନିଶ୍ଚିତ ଭାବେ ମା, ଯେତେବେଳେ ଆପଣଙ୍କ ପାଖ ଆପଣ ଏବେ ବସିଛନ୍ତି, ପୁଣି ଆଉ ଥରେ ପୋଲିସ ପ୍ରଶାସନ ଆସିବେ ଆପଣଙ୍କୁ ଉଠିବା ପାଇଁ କହିବେ, ବିଏମ୍ସି ଅଧିକାରୀ ଆସିବେ, ଆପଣ କ'ଣ ଆସିଲେ ହେଲା ଆଉ ଉଠିବାର ନାହିଁ, ଆଉ ମାରିଲେ ମାରି ଆସି ନା ଆମେ ଏମିତି ବହିଥୁ, ଆଉ ଉଠିବାର ନାହିଁ ଆମେ ଏଡୁ କୁଆଡେ ଯିବାର ନାହିଁ ଆଜ୍ଞା, ଆମକୁ ମାରିଦେଲେ ହେଲେ ଯିବାର ନାହିଁ, ଆମକୁ ଗୋଟେ ଘଣ୍ଟା ଟାଇମ୍ ଦେଇଥାନ୍ତା, ଆମେ ଇସଲରେ ପଳେଇଥାନ୍ତୁ, ସେ ପରେ ଆମେ ଆଉ ଯିବାର ନାହିଁ, ଆମେ ଜନ୍ମ ହେଇଛୁ ଏଇଠୁ ବେଲେ ମରୁ ଏଇଠି, ଏଇଠି ଆମର ଜିନିଷ କ୍ଷତି ହେଲା, ଆମେ ତ କଂସାଳି ତାଟି ଏଠି କାଢ଼ିପାରୁନି, ଆମେ ତ ନୁଘାଡ଼ି ପଟାଟି କାଢ଼ିପାରୁନି, ଯେଉଁ ନୁଘାର ଅଛୁ ଆଜ୍ଞା କାଲୁଡ଼ ହେଲା ସେ ନୁଘାର ଗାଡ଼ି ବୋଇଛୁ, ଆମ ପିଲା ନୁହେଁ ପାଣି ମଧ୍ୟ ପିଆଇବି ବେଲେ ଗୋଟେ ଗ୍ଲାସ୍ ଟେଲ କାଢ଼ିପାରୁନି, ଆମେ କ'ଣ ପାଇଁ ଆମେ କୁଆଡ଼େ ଯିବାର ନା, ଏଠି ଆଗା ରହୁ। ସେ ମାଙ୍କର ପ୍ରତିକ୍ରିୟା ନବା, ମା ଆପଣ ଏଇଠି ବସିବେ? ହଁ, ଜୀବନ ପଛରେ ପଳେଇଯିବ, ଆମେ ଏଇଠି ଆଗା ବସିବୁ, ଚାହେ ଯେତେ ପୋଲିସ ଆସୁ, ଯେତେ ମିଲିଟାରୀ ଫୋର୍ସ ଆସୁ, ଯାହା ଆସୁ ଯାଉଛୁ, ଆମର ତ ଦେହରେ ଜୀବନ ନାହିଁ, ଜୀବନ ଆମର ଆଜିକି ସପ୍ତାହଟି ହେଲା ଆମର ଜୀବନ ପଳେଇ ଯାଇଛି, ଜୀବନ ଦେହରେ ନାହିଁ, ଖାଲି ଆମ ଲାଷ୍ଟ ଏଇଠି ଅଛି, ତାର ସିଏ ମାରିକିରି ଯାଉ ତା ମନ ଖୁସି କରୁ, କିନ୍ତୁ ଆମେ ଯିବାର ନାହିଁ। ହଁ ଆଜ୍ଞା, ଆମକୁ 10,000 ନେ ବାନ୍ଧ, ଆପାର୍ଟମେଣ୍ଟ ଚାବି ନିଅ ରଖିବ ବୋଲି କହିଲୁ, ଆମେ କହିଲୁ ନାହିଁ, ଆମେ 10,000 ଆମ ପାଖରେ ଥିଲେ ତ ଆଜ୍ଞା ଆମେ ଚାବି ଧରି ପଳେଇ ଆସିଥାନ୍ତୁ, ଆମେ ପଳେଇ ଯାଇଥାନ୍ତୁ, ଆଉ ଆମେ 10,000 କେଉଁଠୁ ଆଣୁ ଆଜ୍ଞା କହିଲୁରୁ, ତାଙ୍କୁ କହିଲେ ଆମେ ଲୋନ୍ କରିବୁ, ଆମେ ରାଜି ପଡ଼ିଯାଇଥିଲୁ ଆଜ୍ଞା, ଆମେ ରାଜି ପଡ଼ିଯାଇଥିଲୁ।
ହଁ ଆମେ ଯିବୁ କହି ଆମେ ରାଜି ପଡ଼ିଯାଇଥିଲୁ, ଆମକୁ ଯଦି ଖାଲି ଟିକେ ସୁଯୋଗ ଦେଇଦେଇଥାନ୍ତେ ଆମେ ସବୁ ଇଚ୍ଛାରେ ଛାଡ଼ି ଦେଇଥାନ୍ତୁ ଆଜ୍ଞା। ତେଣୁ ଯୋଗୁଁ ଆମ ମଣିଷ ଉପରେ ଯେତେବେଳେ ବିପଦ ଆସିଲା ଆମେ ଆଉ ଯିବାର ନାହିଁ ଆଜ୍ଞା, ଆମେ ଏଇଠି ମରିବୁ ଏଇଠି ବଞ୍ଚିବୁ। ଆମେ ଜାଗା ଚିନ୍ମୟ ଶୁଣୁଥିଲେ, ଆମେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ନେଉଥିଲେ ଯେ ଯେମିତିକି ଏଇ ଅଭିଯୋଗ ଏହା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଯେତେବେଳେ ସେମାନେ ରାଜି ହୋଇଥିଲେ ସବୁ ସର୍ତ୍ତକୁ, ସରକାରଙ୍କ ସବୁ ସର୍ତ୍ତକୁ ରାଜି ହୋଇଥିଲେ ଏବଂ ସରକାରୀ ସେଇ ଯେତିକି ଯାହା ସରକାର ଅଧିକାରୀମାନେ କହିଥିଲେ ସେମାନଙ୍କ ଜାଗାକୁ ସ୍ଥାନାନ୍ତର ହୋଇଥାନ୍ତେ, କିନ୍ତୁ ପୋଲିସ ପ୍ରଶାସନ ବିଏମ୍ସି ସେଭଳି କିଛି କଲେ ନାହିଁ, ଜୋର ଜବରଦସ୍ତ ଏମାନଙ୍କୁ ଘର ଭାଙ୍ଗିଲେ, ଯେଉଁଥିପାଇଁ କି ଏଭଳି ଚିତ୍ର ଆଜି ସାମ୍ନାକୁ ଆସୁଛି ଯାହା ବ୍ୟଥିତ କରୁଛି ସମସ୍ତଙ୍କୁ। ମହିଳାମାନେ, ବୃଦ୍ଧ ବୃଦ୍ଧା, କୁନି କୁନି ପିଲା ସମସ୍ତେ ଶୀତ କାକରରେ ପଡ଼ିଛନ୍ତି। ଆଶା କରିବା ବିଏମ୍ସି ତୁରନ୍ତ ଏମାନଙ୍କ ସହିତ ଆଲୋଚନା କରୁ ଏବଂ ସମାଧାନର ରାସ୍ତା ବାହାର କରୁ। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କର ତମାମ ସୂଚନା ପାଇଁ। ସମସ୍ତ ଅଛି ଆମର ବିଶେଷ ଆଲୋଚନା, ମତକୁ ଏଠି ରଖୁଛୁ, ନମସ୍କାର।